ଗୋଟିଏ ଦିନ ଦୁଇ ନାବାଳିକାଙ୍କ ମୃତ୍ୟୁ, ଗୋଟିଏ ମାଲକାନଗିରିର କଥା, ଆଉ ଗୋଟିଏ ଭଦ୍ରକର। ମାଲକାନଗିରିରେ ଦୁଷ୍କର୍ମର ଗୋଟିଏ ଦିନ ପରେ ନାବାଳିକାର ମୃତ୍ୟୁ। ଲୋକ ଲଜ୍ଜା ଭୟରେ ସେ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ସେ ନିଜେ ପିଇଛନ୍ତି ନା ତାଙ୍କୁ ବିଷ ଦିଆଯାଇଛି ତାକୁ ନେଇ ପ୍ରଶ୍ନ। ଏପରିକି ତାଙ୍କୁ ଡାକ୍ତରଖାନାରେ ବଞ୍ଚାଯାଇ ପାରିଥାନ୍ତା କି? ମୃତ୍ୟୁ ପରେ ଏବେ ଏଭଳି ଅନେକ ପ୍ରଶ୍ନ ଉଠୁଛି। ବୁଧବାର କରୁକୁଣ୍ଡା ବ୍ଲକ ରଙ୍ଗ ମାଟିକୁଡ଼ାର 14 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ 3 ଯୁବକ। ଅଭିଯୋଗ ଅନୁସାରେ MV 53 ନମ୍ବର ଗାଁର ଜୟଗାୟନ ନାବାଳିକାଙ୍କୁ ଉଠାଇ ନେଇଥିଲେ। ସାଙ୍ଗରେ ଥିଲେ 2 ସହଯୋଗୀ। ପାଖ ଜଙ୍ଗଲକୁ ଉଠାଇ ନେଉଥିବା ବେଳେ କିଛି ଯୁବକ ତାଙ୍କୁ ଦେଖିଥିଲେ। ଏହାର ବିରୋଧ କରିବାରୁ ଯୁବକଙ୍କୁ ଜୀବନରୁ ମାରିଦେବାକୁ କହି ଚାଲି ଯାଇଥିଲେ। ଆଉ ଏହାର ଗୋଟିଏ ଦିନ ପରେ ନାବାଳିକାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ଚିତ୍ରକୋଣ୍ଡା SDPO ଓ ଓର୍କେଲ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଷ୍ଟମର୍ଟମ ପାଇଁ ନାବାଳିକାଙ୍କ ମୃତଦେହକୁ ମାଲକାନଗିରି ପଠାଯାଇଛି। ଏବେ ପ୍ରାଇମେରୀ ତଦନ୍ତରୁ ଯାହା ଜଣାପଡ଼ୁଛି, ଯେଉଁ ପିଲା ତା ପାଇଁ ଆଲିଗେସନ ଯାହା ନାଁରେ ଅଛି ତାକୁ ପୋଲିସ ଆପ୍ରିହେଣ୍ଡ କରିଛି। ଆଉ ଫର୍ଦର ଯାହାର ବି ଇନଭଲ୍ଭମେଣ୍ଟ ଜଣାପଡ଼ିବ, ପୋଲିସ ତାଙ୍କ ଆଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେମାନେ ଖୋଜୁ ଖୋଜୁ ସେମାନେ ଟିସିଲା ହେରି, ତାପରେ ସେ ତାପରେ ଚିତ୍ର ଡିସିଲା ବେଲେ ରେପ୍ କେସ୍ ଚାଲିଥିଲା, ସେ ଝିଅ ଆର ପିଲା ଥିଲା। ତାପରେ ଝିଅକୁ ଆମେ ଧରିକିନା ଧରି ଆଇଲୁ, ତାଙ୍କ ମା ବାପା ହାତରେ ଧରାଇ ଦେଲୁ। ବଙ୍ଗାଳୀ ପିଲା ଆସିଥିଲା ଏଠି ଆମର ଗାଁ, ଏଠି ମ୍ୟାରେଜ୍ ହେଲା ଫାଷ୍ଟ, ସେଦିନ ବଜି ହେଲା। ସେ ସନ୍ଧ୍ୟା ଟାଇମ୍ରେ ପିଲାମାନେ ନାଚ କରିଥିବା ବେଳୁ ସେ ପିଲା ଆସିକିନା ଝିଅକୁ ଉଠାଇକିନା ନେଇଗଲା। ନେଇଗଲାରୁ ଏ ପିଲାମାନେ ତା ପଚକାନା ଯାଇକିନା ଧରିକିନା ଆଣିଲା ଝିଅକୁ। ଝିଅକୁ ଆଣିଲା ବେଲେ ମୁଁ ବେଟେଲି, ବାପା ମାଆ ବେଟେଇକିନା ସେ ଝିଅକୁ ମୁଁ ଗୋଟେ ଚାପଡ଼ା ମାରିଦେଲି, ବିଶାର ବେଲେ ମାରିଦେଲି। ଏମିତି କେବେ ଭୁଲ କାମ କର ନାହିଁ ବୋଲି ମାରିଦେଲାରୁ ଘରେ ପଳାଇଲୁ। ଘରେ ଆସିଲାରୁ ଆମେ ଯାଇକିନା ଶୋଇଥିଲୁ, ସେ ବି କିଛି ଖାଇଲାଟା କିଛି ମୋତେ ଜଣା ନାହିଁ, ତାର ମାଆ ବି ଶୋଇଦେଲା। ସକାଳ ପାଇଲାରୁ ମୁଁ ପଳାଇଗଲି ମହୁଲ ବେଡ଼ବା ପାଇଁ, ତାର ମାଆ ବି ପଳାଇଲା ମହୁଲ ବେଡ଼ବା ପାଇଁ, ଆମେ ଜାଣିପାରୁ ନା କିଛି ଖାଇଲାଟା ବୋଲି। ସେପଟେ ଭଦ୍ରକରେ 10 ଶ୍ରେଣୀର ଛାତ୍ରୀଙ୍କୁ ବିଷ ପିଆଇଲା ଶାଶୁଘର ପରିବାର। ଗତ ଅକ୍ଟୋବରରେ ନାବାଳିକାଙ୍କୁ ବିବାହ କରିଥିଲେ ରାମଶଙ୍କର କାଣ୍ଡା, ରାତାରାତି ବିବାହ ପରେ ଫେରାର ହୋଇଯାଇଥିଲେ। 6 ମାସ ପରେ ଗତ ସପ୍ତାହରେ ଘରକୁ ଫେରିଥିଲେ ରାମ, କିନ୍ତୁ ପରିବାର ନାବାଳିକାଙ୍କୁ ଗ୍ରହଣ କଲେନି। ବାରମ୍ବାର ଦେଉଥିଲେ ଶାରୀରିକ ଓ ମାନସିକ ନିର୍ଯାତନା, ଶେଷରେ ମାଡ଼ ମାରିବା ସହ ବିଷ ପିଆଇ ଦେଇଥିଲେ। ମୃତ ନାବାଳିକାଙ୍କ ବାପାଙ୍କ ଅଭିଯୋଗ ପରେ ରାମଙ୍କର ମାଆଙ୍କୁ ଗିରଫ କରିଛି ପୋଲିସ। ମୋ ନାବାଳିକା ଝିଅ 17 ବର୍ଷର ପାଠ ପଢ଼ୁଥିଲା, ମୋ ଗୋଟେ ଛୁଆ ପାଖ ଗାଁର ଶୈଳେନ୍ଦ୍ର ପଲ୍ଲୀ ତା ଘର, ସେ ତା ନାଁ ହେଉଛି ରାମଶଙ୍କର କାଣ୍ଡାର ଓରଫେ ଝଡ଼ୁ, ସେ ଆମ ଘରେ ପ୍ରାୟ 3-4 ବର୍ଷ ରହୁଥିଲା। ମୋ ଝିଅକୁ ନେଇ ଚାଲିଗଲା ଦିନେ ରାତିରେ, ସେ କୁଆଡ଼େ କୁଆଡ଼େ ବୁଲିଲା, ଖବର ପାଇଲି ଯେ ୱେଷ୍ଟବେଙ୍ଗଲ ଫେଷ୍ଟିଭାଲ୍ରେ ବୁଲୁଛି ବୋଲିକି। ମୁଁ ତତ୍କାଳୀନ FIR କଲି ବାଂଶଡ଼ା ଥାନାରେ, ସେମାନେ ମଧ୍ୟ ଖୋଜାଖୋଜି କରିଛନ୍ତି, ମୁଁ ମଧ୍ୟ ଖୋଜାଖୋଜି କରିକି ପାଇନି। ହଠାତ୍ କାଲି ଦିନ ଗୋଟାଏ ବେଳେ ଶୁଣିବାକୁ ପାଇଲି ତାକୁ ବାଡ଼େଇ ବାଡ଼େଇ ନିର୍ମମ ଭାବରେ ମାରିଦେଇଛନ୍ତି। ତେଣୁ ମୋର ଆବେଦନ ହେଉଛି କି ମୁଁ ଯେ କାଲି ବି FIR କରିଛି ବାଂଶଡ଼ା ଥାନାରେ, ମୋର ନ୍ୟାୟ ଦରକାର, ଉଚିତ ନ୍ୟାୟ ମୋତେ ମିଳୁ। ଯେ ପ୍ରକାର ନିର୍ମମ ଭାବରେ ତାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି, ମୁଁ ତାର ଦଣ୍ଡ ଏବଂ ନ୍ୟାୟ ବିଚାର ମୁଁ ଚାହୁଁଛି। ଭଉଣୀକୁ 6 ମାସ ଖଣ୍ଡ ତଳେ ମୋ ପାଖ ଗାଁରେ ସୌନ୍ଦପଲ୍ଲୀ ଗାଁରେ ଗୋଟେ ପିଲା, ତା ନାଁ ହେଉଛି ଝଡ଼ୁ, ସେ 6 ମାସ ତଳେ ଅପହରଣ କରି ନେଇଥିଲା। ତାପରେ ଆମେ କାଲି ଆମେ ଯେତେ ଜାଣିପାରିଲୁ ଯେ ତାକୁ ନିରୁପମ ଭାବରେ ତାକୁ ହତ୍ୟା କରାଯାଇଛି। 2ଟି ଘଟଣା, 2ଟି ନାବାଳିକାଙ୍କର ମୃତ୍ୟୁ, 2ଟିରେ ନିର୍ଯାତନାର କଥା। ଗୋଟିଏରେ ଦୁଷ୍କର୍ମ ପରେ ବିଷ ପିଇଥିବା କଥା, ଆଉ ଗୋଟିଏରେ ପରିବାର ମାରିବାକୁ ପିଆଇଛି ବିଷ। ଭଦ୍ରକ ଚାନ୍ଦପାଲିରୁ ଭାଗିରଥୀ ସେଠୀ ଓ ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।